Study kids. ओडिया वर्णमाला ର ସ୍ୱର ବର୍ଣ୍ଣ ଆଜି ପଢ଼ିବା ଆମେ। ଅ ଅ ଆ ଆ ହର୍ଷଇ ହର୍ଷଇ ଦୀର୍ଘଇ ଦୀର୍ଘଇ ହର୍ଷଉ ହର୍ଷଉ ଦୀର୍ଘଉ ଦୀର୍ଘଉ ରୁ ରୁ ଏ ଏ ଅଇ ଅଇ ଓ ଓ ଔ ଔ ଏବେ ଆମେ ବ୍ୟଞ୍ଜନ ବର୍ଣ୍ଣ ପଢ଼ିବା। କ କ ଖ ଖ ଗ ଗ ଘ ଘ ୱ ୱ ଚ ଚ ଛ ଛ ଜ ଜ ଝ ଝ ନ୍ୟ ନ୍ୟ ଟ ଟ ଠ ଠ ଡ ଡ ଢ ଢ ଅଣ ଅଣ ତ ତ ଥ ଥ ଦ ଦ ଧ ଧ ନ ନ ପ ପ ଫ ଫ ବ ବ ଭ ଭ ମ ମ ଜ ଜ और वर्गीय ज ର र ଅଳ ଲ ୱ व ତାଲବ୍ୟ तालव्य स ମୂର୍ଧନ୍ୟ ସ वृद्धन्य स ଦନ୍ତ ସ दंत स ହ ह କ୍ଷ ପିଲାମାନେ ଯଦି ଆମର ଭିଡ଼ିଓ କିଛି ଶିଖିବାର के पाइଛ ହେଲେ ଆମର यूट्यूब चैनल के सब्सक्राइब कर दियो। थैंक यू।